ହାଏ ଫ୍ରେଣ୍ଡ, ଆଇ ଏମ୍ ରମାକାନ୍ତ। ଆଜିର ଟିପ୍ସ ହେଉଛି ପୁରୀ ଜଗନ୍ନାଥ ବେଳାଭୂମି। ବେଳାଭୂମିରେ ଚାଲିବ ବୁଲଡେଜର। ଶ୍ରୀମନ୍ଦିର ମେଘନାଥ ପାଞ୍ଚରି ମୁକ୍ତ ହେବା ପରେ ଫକସରସ ସଚିବ ପୋଲିସ। ତ ଫ୍ରେଣ୍ଡ, ମୋ ଚ୍ୟାନେଲ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ଉପସ୍ଥିତିରେ ବେଳାଭୂମି, ବେଳାଭୂମି ଅଞ୍ଚଳକୁ ବେଆଇନ ନିର୍ମାଣ ଉଚ୍ଛେଦ କରୁଛି ପ୍ରଶାସନ। ଶ୍ରୀମନ୍ଦିର ମେଘନାଥ ପାଞ୍ଚରି ନିକଟ ଅଞ୍ଚଳରୁ ଜବରଦଖଲ ମୁକ୍ତ ହେବା ପରେ ପ୍ରଶାସନ ନିଜର ଏବେ ପୁରୀ ସଚିବ ଉପରେ ଏହି କ୍ରମରେ ବେଳାଭୂମି ଥିବା ସମସ୍ତଙ୍କ ବେଆଇନ ନିର୍ମାଣକୁ ହଟାଇବାକୁ ପ୍ରଶାସନ ଚଲାଇଛି ବୁଲଡେଜର। ଘର ଓ ମଠ ଓ ଶ୍ରୀମନ୍ଦିର ମୁକ୍ତ ହେଲା ଶ୍ରୀମନ୍ଦିର ମେଘନାଥ ପାଞ୍ଚରି, ହଟିଲା ଜବରଦଖଲ ବେଆଇନ, କୋଠା ବାଡ଼ିରେ ଚାଲିଲା ବୁଲଡେଜର, ମୁକ୍ତ ହେଲା ଶ୍ରୀମନ୍ଦିର ପାଞ୍ଚରି। ଜୟ ଜଗନ୍ନାଥ ନମ ନମ। ଲାଗି ରହିଥିବା ସମସ୍ତଙ୍କ ନିର୍ମାଣକୁ ଉଚ୍ଛେଦ କରିଛି ପୁରୀ ପ୍ରଶାସନ ପୋଲିସ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି କେମିତି ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।